ମୋବାଇଲ ପାଇଁ ସ୍ୱାମୀଙ୍କୁ ପନିକିରେ ଆକ୍ରମଣ କରିଛି ସ୍ତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା କେଶରକେଲା ଗାଁରେ। ଗତ 6 ବର୍ଷ ତଳେ କେଶରକେଲା ଗାଁର ଗଣେଶ୍ୱର ସୋନା ଛତିଶଗଡ଼ ବିଳାସପୁରର ଐଶ୍ୱରୀ କୁମାରୀଙ୍କୁ ବିବାହ କରିଥିଲେ। ସେମାନଙ୍କ 4 ବର୍ଷର ଝିଅଟିଏ ମଧ୍ୟ ଅଛି। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ଲାଗି ରହୁଥିଲା। ଗଣେଶ୍ୱରଙ୍କ କହିବା ଅନୁଯାୟୀ ଗତକାଲି ସ୍ୱାମୀଙ୍କୁ ମୋବାଇଲ ମାଗିଥିଲେ ସ୍ତ୍ରୀ ଈଶ୍ୱରୀ, କିନ୍ତୁ ଡାଟା ଶେଷ ହୋଇଯିବ କହି ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ହଠାତ୍ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସେପଟେ ସ୍ୱାମୀଙ୍କୁ ଲହୁଲୁହାଣ କରି ଝିଅ ସହିତ ଫେରାର ମାରିଛି ସ୍ତ୍ରୀ। ସ୍ଥାନୀୟ ଲୋକେ ଗଣେଶ୍ୱରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଥିବାରୁ ଏନେଇ ପୁଇଁତଲା ଥାନାରେ ଗଣେଶ୍ୱର କୌଣସି ଲିଖିତ ଅଭିଯୋଗ କରିନଥିବା ଜଣାପଡ଼ିଛି। ଗଣେଶ୍ୱର ସୋନା କେନ୍ ଗାଁରେ ଅଛ? କେଶରକେଲା। କେନ୍ ବ୍ଲକ? ପୁଇଁତଲା ବ୍ଲକ। କାଣା ହେଇଛି ଘଟଣାଟା? କାଲି 7:30 ବଜେ ଆଡ଼େ ମୋବାଇଲ ମାଗିଲା ମୋର ୱାଇଫ୍ଟା। ଆଉ ମୋବାଇଲରେ ମୋର ଡେଟା ପ୍ୟାକ୍, ଡେଲି ଡେଟା ପ୍ୟାକ୍ ନାହିଁ, ତ ସେଥିଲାଗି କମ୍ ଡେଟା ପ୍ୟାକ୍ ଥିସି, ମାସକ 5 GB ମାତ୍ର। ତ ସେଥିର୍ଲାଗି ମୋବାଇଲଟା ଆମେ ନେଇ ଦେଲି ଡେଟା ସରେଇଦେବା ବୋଲିକରି, ଛୁଆକୁ ଟିକେ ଟିକେ ଦେଖିକରି ସରେଇ ଦେସି। ତ ତାପରେ ମୁଇଁ ଶୋଇ ପଡ଼୍ନି, ଆଉ ଅଚାନକ ଆସିକରି ପରେ ମାନେ ଏଇଟା ଚୋଟ ଆଘାତ ହେଲା ପରେ ଏଇଟା ମୋର ନିନ୍ଦ ଖୋଲିଲା। ପହିଲା ଚୋଟଟା କିଏ ମାରିଲା? ମୋର ୱାଇଫ୍ଟା। କେନ୍ଥିରେ ମାରିଲେ? ମୁଇଁ ତ ଅନ୍ଧାରେ ଅବଶ୍ୟ ମୁଇଁ ଦେଖିନି ପାରି, ବାକି ପଙ୍ଖି ଭଳିଆ ମୋତେ ଲାଗୁଛି ଚୋଟରୁ। କାଇଁଥିଲେ ମାରିଲେ? ସେ ମୋବାଇଲ ନେଇ ଦେଇକରି ମୁଇଁ ରୋଷେଇ ପଡ଼୍ନି, ତ ଅଚାନକ ଆସିକରି ଆଟାକ୍ କରିଛେ। ଆଗରୁ ବି ତାଙ୍କ ଝଗଡ଼ା ଡେଲି ତାମାନେ। ଇହାଦେ ଆପଣ କ'ଣ ଚାହୁଁଛନ୍? ମୁଇଁ କେସ୍ କରିବାର୍ ଲାଗି ଚାହୁଁଛେ, ମୋର ଜୀବନ ଏନ୍ତା ଥି କେତେବେଳେ ବି କରିଯିବ। ଆଉ ମୁଇଁ ଆପଣ ୱାଇଫ୍ଟା ଟିକେ ମାଇଣ୍ଡ ଠିକ୍ ଅଛେ? ତ ମାଇଣ୍ଡ ତ ତାର ସବୁବେଳେ ଝଗଡ଼ା ମାଇଣ୍ଡ, ଆଉ କେନ୍ତା ଟାଇପ୍ର ସେଟା କହିବାରଟା ମୁସ୍କିଲ୍। କେତେ ବର୍ଷ ହେଲା ବିବାହ? 28 April 2017 ବିବାହ ହେଇଥିଲା। ପୁଅ ଝିଅ? ଗୋଟେ ଝିଅ। 1 October 2018 ତାର ଜନ୍ମ। 4 ବର୍ଷ 5 ମାସ ଆଉ କିଛି ଦିନ। ଆଜି କେତେ ତାରିଖ ଲାଗିବ? କେନ୍ଦ୍ରରେ ହସ୍ପିଟାଲ? ମଝିରେ ବାଇକ୍ରେ ବସିକି ରହିଲେ। କିଏ ଆଣିଲା? ଦାଦା ଆଉ ଆଉ ଗୋଟେ ଭାଇଟେ। ଆପଣ ୱାଇଫ୍ ନା କେନା ବୋଇଲେ? ଈଶ୍ୱରୀ ଦିନକର। ଈଶ୍ୱରୀ? ଈଶ୍ୱରୀ ଦିନକର, ଈଶ୍ୱରୀ କୁମାରୀ ବି ଲେଖସନ୍। ତାଙ୍କର ମାଇକେର ସରନେମ୍ ହେଉଛି ଦିନକର, ଦାଣ୍ଡେ ଦିନକର ଲେଖସନ୍। ଲୁଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ।